ଏଇଟା ତାରାତାରିଣୀ ଜଙ୍କସନ୍ କେ ଏଠି କ'ଣ ଟିକେ ଖାଇବୁ ମିଳିବ ଦେଖିବା ରାମଲକ୍ଷ୍ମଣ ଆମେ ବହୁତ ସମୟ ଖାଇଛୁ ଜଳଖିଆ କିଛି ନଥିଲା କାଇଁ ମତେ କି ଜଣା ପଡ଼ିଲାନି ମୁଁ ଖାଲି ହୋଟେଲ ଏକା ମାନେ ଏଇ ଟାଇପ୍ର ମିଠା ଜଳଖିଆ ଏଇ ଜାଗାରେ ବେଶୀ ପୁରସ୍ତମ୍ବର ଯିବୁ ପୁରସ୍ତମ୍ବର ଏଠି କେତେ 5 କିଲୋମିଟର ହୋଟେଲ ନାଇଁ ଏଠି ଛକଟା ଏଠି ଟିକେ ଆଉ ନାଇଁ ଜାଣିପାରୁନି ବୋଧେ କୁଆଡେ ଅଲଗା ତ ସାଙ୍ଗମାନେ ପୁରା ବୁଲିଲୁଣୁ କାହିଁ କିଛି ମିଳୁନି କାହିଁକି ଆମକୁ କିଛି ମିଳିଲାନି କି ଆମକୁ ରଙ୍ଗ ଇଏରେ ପଳେଇ ଆସିଲୁ ରାସ୍ତାରେ କିଛି ବୁଝା ପଡ଼ୁନି ଆମେ ଏସବୁ ଜାଗା ଜାଗା ଆସୁନୁ ନା ଜାଣିପାରୁନୁ ଦେଖିବା କ'ଣ ଖାଇ ହେଇପାରିଲା ଦିନ ନା ବେକ୍ କରିବା ପଳେଇବା ନହେଲେ ଖାଇବା ପାଇଁ ଡିନର କରିବ ବୋଲି କହିଛନ୍ତି ନା ତ ଡିନର ଏମିତି ଖାଇଲେ ତ ପୁରସ୍ତମ୍ବରୀ କୋଉ ହୋଟେଲ ଲୋକମାନେ ଖାଉନାହାନ୍ତି ପୁରସ୍ତମ୍ବରୀ ହୋଟେଲ ଥିବ ଆମେ ଜାଣିପାରୁନି ପୁରସ୍ତମ୍ବରୀ ହୋଟେଲ ନାହିଁ କଥା ଛତ୍ରପୁରରେ ଅଛି ତ ସାଙ୍ଗମାନେ ସେଇ ବଡ଼ା ସିଙ୍ଗଡ଼ା ଏସବୁ ମିଳୁଛି କାହିଁକି କିଛି ମିଳିଲାନି ଆମକୁ ଆମେ ଜଣାକି ବୁଝିପାରୁନୁ କି ଜାଣିପାରୁନୁ କେ ଜାଣି ଆମେ ହାତରେ ରିଟର୍ନ ଯାଉଛୁ ଦେଖିବା କୁଆଡ଼େ ଯିବୁ ଖାଇବା ପାଇଁ ହେଲା କିଛି ବୁଝା ପଡ଼ୁନି ଗାଁ ଜାଗାକୁ ନ ଆସିକିନି ପୁରସ୍ତମ୍ବୁର କିଛି ବୁଝା ପଡ଼ିଲାନି ଆମକୁ ପୁରସ୍ତମ୍ବୁର ଖାଇବାକୁ ମିଳିଲାନି ଯାଉଛୁ ଆମେ ଏଥିପାଇଁ ଛତ୍ରପୁର ଖାଉଛୁ ଆମ ଗାଁକୁ ଛତ୍ରପୁର ସ୍ୱାଗତମ ତ ସାଙ୍ଗମାନେ ଡାଇରେକ୍ଟ ପୁରସ୍ତମ୍ବର ଛତ୍ରପୁର ଗାଁ ଗାଁ ସବୁ ନେଇକି ଆସିଲେ ଗାଁ ଯାକ ପୁରା ଆମେ ବହୁତ ବଢିଆ କ୍ୱାଲିଟି ଟାଇମ୍ ଏନ୍ଜୟ କଲୁ ପୁରା ଫ୍ୟାମିଲି ସହିତ ବଡ ପାହାଡ ପିଲାଙ୍କୁ ସବୁ ଦେଖେଇଲୁ ନଦୀ ଦେଖିଲୁ ଆଉ ରାତିରେ ପୁରା ବଢିଆ ଲାଗିଲା ଡ୍ରାଇଭିଂ କରିବା ପାଇଁ କବିତା ଡ୍ରାଇଭିଂ କରେ କିନ୍ତୁ ଆମକୁ ମଜା ବଢିଆ ଲାଗିଲା କଥା ହେଇ ସବୁ ଆସିଲୁ ଛତ୍ରପୁର ହେଲା ଆମ ଗାଁ ପାଖକୁ ତମେ ଆମେ ହାଇୱେକୁ ପଳେଇ ଆସିଲୁ ଏଇଟା ହେଲା ବାୟା ରେଷ୍ଟୁରାଣ୍ଟ ଲାଷ୍ଟ ଇୟର ଖାଇଥିଲୁ ବାୟାରେ ଏବେ ବାୟାରେ ନାହିଁ ଆଉ ଟିକେ ଗୋଟେ ଆଗରେ ଖାଇବୁ ତ ହୋଟେଲ ବାୟାକୁ ଆସିଲୁ ଖାଇବୁ ହୋଟେଲ ବାୟାରେ ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ ଝିଅ ଖାଇନଥିଲୁ ତ ଏଇଟା ଖାଇବୁ ଏଠି ଯୋଗ ଅଛି ବସ୍ କେତେ ଜଣ ବସିଲେ ହବ ଭଲ ଅଛ ଫାଇନାଲି ଆସିଲୁ ବାୟା ରେଷ୍ଟୁରାଣ୍ଟ ହେଲା ବାୟା ହେଇକିରି ଆସିଲୁ ବାୟା ରେଷ୍ଟୁରାଣ୍ଟ ପକୋଡ଼ା ଏ ବାବୁ ପାଇଁ ବିରିୟାନୀ ଆଉ ଏଇଟା ତଟି ପଟିଲା ବେଳେ କଷା ନାନ୍ ଆସିବ ଆଜି ଆମେ ସମସ୍ତେ ନାନ୍ ଖାଇବୁ ମସଲା ନାନ୍ ବରହମପୁରର ଛତ୍ରପୁରର ଆମର ଆମ ଓଡ଼ିଶାର ମସଲା ନାନ୍ଟା ବହୁତ ଭଲ ଲାଗିବ ବେଙ୍ଗଲୋରରେ ମିଳେନି ମସଲା ନାନ୍ କୁଲ୍ଚା ବୋଲି ମିଳେ କିନ୍ତୁ କୁଲ୍ଚା ଆଉ ମସଲା ନାନ୍ ଯେଉଁ ଏଇଠିର ମସଲା ନାନ୍ ପୁରା ଅଲଗା
এটা খাই তো বাবা, এটা কাড়ে ভালো হয়েছে না? এটা চিকেন কাবাব কম না ভুল করছো, ভালো লাগে బిర్యానీ বিরিয়ানি বাবু, বিরিয়ানি কেমন করছে রে? ভালো তো ভাল লাগে, মু খাইলে কইবি অ্যাকচুয়ালি বিরিয়ানিটা কেমন হয়েছে, দেখলে তো ভালো লাগছে। হ্যাঁ দশ সাত এপরে বিরিয়ানি ওড়িশার ধনিয়া পুদিনা পকা দেবি, আমার ওড়িশা বিরিয়ানি ভালো। లెగ్ పీస్ ভাল লাগে।
ହବି ଗୋଟେ ଆଉ ଗୋଟେ ନାନ୍ ଖାଇଲେ ଆଉ ଆମେ ମା ପିଲା ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଅର୍ଡର୍ କଲୁ ଚିକେନ୍ ପକୋଡ଼ା ବଟର୍ ଭଳିଆ ପଡ଼ୁଛି ଲହୁଣୀ ଭଳିଆ ପଡ଼ୁଛି ଚିକେନ୍ ପକୋଡ଼ା ଦିଅ ଯେ ଚିଲି ସସ୍ ଦିଅନ୍ତି ନା ଓ ଅଲ୍ଟିମେଟ୍ ପୁରା ରାଗ ରାଗ ନାକ ପୁରା ପାଣି ହେଇଗଲାନି ଆମେ ଆଉ ଗୋଟେ ପ୍ଲେଟ୍ ପକୋଡ଼ା ମଗେଇଛୁ ବାସ୍ ଖାଇକିରି ଯିବୁ ସରିଲା ସବୁ ଖିଆ ଜୋରିଆ କିରି ଖିଆଡ଼ା ହେଲା ଶିଶୁ ହେପି ସେ କବାବ ମାନେ ପକୋଡ଼ା ନଟ୍ କବାବ ପକୋଡ଼ା ମସ୍ତ ପେଟେ ପେଟେ ଜିକିଲୁ ଏବେ ଏମିତି ନିଦ ଥମ୍ସଅପ୍ ଧରିଲୁ ହଉ ସାଙ୍ଗମାନେ ଖିଆ ପିଆ ସରିଲା ଏବେ ଯାଉଛୁ ଘରକୁ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ଟ୍ରିଲେନ୍ ବାଏ ବାଏ ଲଟ୍ସ ଅଫ୍ ଲଭ୍ ହେବି ହେଲା ଗୁଡ଼ୁ ଆଜି ହେବି ହେଲା ନାନ୍ ବାବୁ ତ ବହୁତ ନାନ୍ ଛୁଇଁବିନି ଛୁଇଁ ଲାଷ୍ଟ ଯେମିତି ଖାଇଲା ବିରିୟାନୀ ମୋର ପ୍ଲେଟ୍ରେ ଏତିକି ପକେଇଦେଲା କହିଲେ ତମେ ଖାଇଦେବୁ ନାନ୍ ଖାଇବି ଗୋଟେ ଗୋଟେ ଆଉ ହବି ତ ପୁରା ସେ ବାୟା ରେଷ୍ଟୁରାଣ୍ଟର ବାୟା ନାନ୍ ଖାଇକିରି ପୁରା ବାୟା ବାୟା ରେଷ୍ଟୁରାଣ୍ଟର ବାୟା ନାନ୍ ଖାଇକିରି ପୁରା ବାୟା ସେଥିପାଇଁ ବାୟା ରେଷ୍ଟୁରାଣ୍ଟ ଏବେ ଗାଡ଼ି ସେଥିପାଇଁ କୁଆଡ଼େ ବି ଯାଇପାରେ ତାପରେ କହିବନି ନାଇଁ ନାଇଁ ସେଟା ନିଅ ସେଥିପାଇଁ ବାବୁ କହୁଛି ସେଥିପାଇଁ ସେ ରେଷ୍ଟୁରାଣ୍ଟର ନାଁ ହେଇଛି ବାୟା ଆମେ ତ ଦୁଇ ପ୍ଲେଟ୍ କବାବ ଗୋଟେ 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 ପ୍ଲେଟ୍ରେ 12 ପିସ୍ ଥିଲା ହେଲା ମାନେ ଫୁଲ୍ ପ୍ଲେଟ୍ ଏଇଠି ଫୁଲ୍ ପ୍ଲେଟ୍ ବାପରେ ଭୋକ ହଉଥିଲା ସେ ବୁଲିଲୁ ଯେତିକି ବୁଲିଲୁ ପୁରା ଶୁଦ୍ଧ ସହିତ ପୁରା ଏଇଠି ଛୁଟି 12 24 ପିସ୍ 24 ପିସ୍ ଆମେ କେଜି ଡେ ମା ପିଲା ସବୁ ଖାଇଦେଲେ ଲୁଣ୍ଡା ଯିଏ ଯେଉଁ ଯେଉଁ ଭାଇ ଜଣଙ୍କୁ ଦଉଥିଲେ ତାଙ୍କେ ବାବୁ କହୁଛନ୍ତି ଆଉ କ'ଣ ଟିକେ ଖାଆରେ ବାପ ପାଇଁ
ଲିଆ ବଡ଼ି ନା କ'ଣ କହିଲେ କଖର ବଡ଼ି ମଞ୍ଜି ବଡ଼ି।